ମାନେ ସିମ୍ପଲ, କେଉଁଠି ବେଶୀ କିଛି ନାହିଁ, ବଢ଼ିଆ ଲାଗେ। ଦୁଇ ଜଣ ବଢ଼ିଆ ଗାଇଲେ, ଦୁଇ ଜଣଙ୍କର ଟିମ୍ବର ଟିକେ ଅଲଗା, ନହେଲେ ବହୁତ ସମସ୍ତେ ଭଲ ଗାଇଲେ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ। मेघना वो तृष्णा भयंकर डुएट बा जोड़ी परफॉर्मेंस हमें सेमीफाइनल रे सुनी देलु किन सबुट बढ़िया लागला परस्पर को देखि पूरा झुमी कर एंजॉय कला ले लागुतला किन आपनको परफॉर्मेंस हम जजेस को केते इंप्रेस करी पाछी सेटा बहुत इंपोर्टेंट कोन लागु छी आपनको परफॉर्मेंस ठीक ठाक थिला ठीक ना बढ़िया थिला जाननी जजेस मन कहे मेघना आपन कोन लागु छी जजेस कहबे माने मन मन भाव दे काई मते पचर छन दे टेंशन रे सेम दे नहीं ता कहि दउ ना किलो चिकन गोदन सर आपन आरंभ करबा
ଗୋଟେ ବହୁତ ହି ଲୋକପ୍ରିୟ ଗୀତ, କ'ଣ କହିବେ ଉଭୟଙ୍କ ପରଫର୍ମାନ୍ସକୁ ନେଇକି? ଯଦି ମୁଁ ମୋର ଜଜମେଣ୍ଟ ମୁଁ ଯଦି କହିବି, କୃଷ୍ଣର ଭଏସ୍ର ମେଲୋଡ଼ି, ତା ଭଏସ୍ରେ ବୋଲ୍ଡନେସ୍ ଏକଦମ ଅଲଗା, ଡିଫରେଣ୍ଟ। ଆଉ ମେଘ୍ନାର ଭଏସ୍ର ଟେକ୍ସଚର୍, ତା'ର ସିଙ୍ଗିଙ୍ଗ ଅଲଗା। କିନ୍ତୁ ପର୍ଟିକୁଲାରଲି ଏଇ ଗୀତରେ, ମେଘ୍ନାର ଗୀତରେ ତା ଫିଲ୍ କୃଷ୍ଣଠୁ ବେଟର ଥିଲା। ଏଇ ଗୀତ ଦୁଇ ଜଣଙ୍କ ବଢ଼ିଆ ଗାଇଛନ୍ତି, କିନ୍ତୁ ମେଘ୍ନାର ଷ୍ଟିଲ୍ ତା ଫିଲ୍ ଇଜ୍ ମଚ୍ ବେଟର। ଥ୍ୟାଙ୍କ ୟୁ ଭେରି ମଚ୍। ବହୁତ ଧନ୍ୟବାଦ। ଆମେ ଆସିବା ବର୍ତ୍ତମାନ ନମିତା ମ୍ୟାଡ଼ମ୍ ଆପଣଙ୍କ ପାଖକୁ। ଇଏ ଗୋଟେ ବହୁତ ହି ଲୋକପ୍ରିୟ ଗୀତ, ସମସ୍ତଙ୍କୁ ପସନ୍ଦ। ଯଦି କିଛି ମନେ ଅଛି ସ୍ମୃତି, ଏ ଗୀତଟା ସୁଟିଂ ପାଇଁ ମୁଁ ଯାଇଥିଲି ମା ତାରିଣୀଙ୍କ ପୀଠକୁ, ଆଉ ସେତେବେଳେ ସେମାନେ ଆଲାଓ କରୁଥିଲେ ଭିତରେ ସୁଟିଂ କରିବା ପାଇଁ, ତାପରେ ପରେ ଆଉ ଆଲାଓ କଲେ ନା। ହଁ, ମୋତେ ଟିକେ ଭାଗ୍ୟ ମିଳିଥିଲା ଯାଇକି ମନ୍ଦିର ଭିତରେ ଯାଇକି ଏଇ ଗୀତଟି ସୁଟିଂ କରିବା ପାଇଁ। ପୁରା ରାତି 4ଟାରୁ ଉଠିକି, 4ଟା ତ ନୁହଁ, 3ଟା ରାତିରୁ ଉଠିକି, ଯେଉଁ ଶୀତ ସେଠି କେଉଁଝରରେ ବହୁତ ଶୀତ, ଉଠିକି ସେତେବେଳେ ମୋ ପୁଅ ଦୁଇ ଜଣ ବହୁତ ଛୋଟ ଛୋଟ ହୋଇଥାନ୍ତି, ଦୁଇ ଜଣଙ୍କୁ ଭଉଣୀ ଘର, ମୋର ମୋ ଭଉଣୀ ବାହା ହେଇଛନ୍ତି କେଉଁଝରରେ, ତାଙ୍କ ପାଖରେ ଛାଡ଼ିକି କେଉଁଝରରୁ ବାହାରିକି ଆସିଲି ଘଟଗାଁ। ଆସିକି 4ଟା ରାତିରେ ପହଞ୍ଚି ମେକଅପ୍ ନେଇକି ଭୋରୁ ଭୋରୁ ଆରମ୍ଭ କଲୁ ସୁଟିଂ। ବହୁତ ସୁନ୍ଦର ଭାବରେ ସୁଟିଂ ହେଇଥିଲା। ମୋର ମନେ ଅଛି ମୁଁ ନଡ଼ିଆକୁ କେମିତି ହଲଉଥିଲି ପାଣି ଅଛି କି ନାହିଁ, ମାନେ ଗୋଟେ ଗୋଟେ ସର୍ଟ ତା ଦେହରେ ଥିଲା ମୋର, ସେଗୁଡ଼ା ଏବେ ବି ମନେ ଅଛି, ଯେତେବେଳେ ସେମାନେ ଗାଉଥିଲେ ସେଗୁଡ଼ା ମନେ ପଡ଼ୁଥିଲା। ଆଉ ଗୋଟେ ଜାଗାରେ ମାନେ ଯେଉଁ ଘଣ୍ଟି ବାନ୍ଧୁଥିଲି, ଆଉ ଗୋଟେ ଜାଗାରେ ଘୋଡ଼ା ଯେଉଁ ଥାନ୍ତି ତାଙ୍କୁ ତାଙ୍କୁ ଯେଉଁ କପଡ଼ା ପିନ୍ଧୁ, ମାନେ ଯେଉଁ ସାଲୁ କପଡ଼ା ଯେଉଁ ଥାଏ, ନାଲି କପଡ଼ା ଯେଉଁ, ତାକୁ ପିନ୍ଧାଉଥିଲି। ଏଇସବୁ ସର୍ଟ ଗୁଡ଼ା ମୁଁ ତା ଦେହରେ ବସି ବସିକି ସବୁ କରିଥିଲି ସେ ଭିତରେ। ଆଉ ପର୍ଟିକୁଲାରଲି ଯେଉଁଠି ମାଆଙ୍କର ଆବିର୍ଭାବ ପ୍ରଥମେ ହେଇଥିଲା, ପୁରା ସେ ପାଖରେ ବସିକି ମୁଁ ଗୀତଟି ଯାଇଥିଲି। ଆଗେ ସେଇଠି ମାଆଙ୍କର ସ୍ଥାପନା ହେଇଥିଲା, ତାପରେ ସିନା ଭିତରେ ଯେଉଁ କରିକି ଆଣିଥିଲେ, ସେ ନନା ପାଖରେ ବସିଥାନ୍ତି, ମୁଁ ବସି ବସି ଗାଉଥାଏ। ଆଜିକାଲି ମନ୍ଦିରରେ ଆଉ ମାନେ ଆଲାଓ, କୌଣସି ମନ୍ଦିରରେ ଆଲାଓ କରୁନାହାନ୍ତି ଆଉ। ଆଉ କହୁଥିଲି କି ସେଇଟା ଏତେ, ଏଇ ଗୀତଟା ମୋତେ ଏତେ ଭଲ ଲାଗେ, ଏ ଗୀତଟା ମୋର ବହୁତ ପ୍ରିୟ ଗୀତ, ଭାରି ସହଜିଆ ଗୀତଟା, ସମସ୍ତେ ଗାଇପାରିବେ ମୋ ମତରେ, ମାନେ ସମସ୍ତଙ୍କୁ ଭଲ ଲାଗେ ଗାଇବା ପାଇଁ, ଭାରି ସିମ୍ପଲ, କେଉଁଠି ବେଶୀ କିଛି ନାହିଁ, ବଢ଼ିଆ ଲାଗେ। ଦୁଇ ଜଣ ବଢ଼ିଆ ଗାଇଲେ, ଦୁଇ ଜଣଙ୍କର ଟିମ୍ବର୍ ଟିକେ ଅଲଗା, ନହେଲେ ବହୁତ ସମସ୍ତେ ଭଲ ଗାଇଲେ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଆଉ ମନ୍ତ୍ରୀ ସାର୍, ଆପଣଙ୍କ ପାଖକୁ ଆସିବୁ, ମେଘ୍ନା ଆଉ କୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି କ'ଣ କହିବେ? ମୋତେ ଏଇଆ ଲାଗିଲା ଦୁଇ ଜଣଙ୍କୁ ଶୁଣିଲା ପରେ, ଯେ ସେ ଷ୍ଟେଜ୍ରେ ଗାଉଛି, ସେ ରେକର୍ଡ଼ିଂରେ ଗାଉଛି, ମୋତେ ଏଇଆ ଲାଗିଲା। ମୋତେ କୃଷ୍ଣାର ଟିମ୍ବର୍ଟା ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା ଟିମ୍ବର୍ଟା, ତା ରାଉଣ୍ଡନେସ୍, ଏବଂ ଗୀତକୁ ଆରମ୍ଭ କରିକି ସାରିବାର ଯେଉଁ ଜାଗାଟା ପରଫେକ୍ଟ ଛାଡ଼ିବାଟା, ସେଇଟା ମୋତେ ଭଲ ଲାଗିଲା। ବାକି ଇଏ ତା ଭାବରେ, ତା ଢଙ୍ଗରେ ଷ୍ଟେଜ୍ରେ ଗାଇଲା ଭଳିଆ, ଏବଂ ମଝି ମଝି ଭିଜି ଭିଜି ଗାଉଥିଲା, ଉଭୟ ଭଲ ସିଙ୍ଗର ଏବଂ ଭଲ ଗାଇଲେ ଗୀତଟିକୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ପାଢ଼ୀ ସାର୍, କ'ଣ କହିବେ ମେଘ୍ନା ଆଉ କୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି? ମୁଁ କହିବି କୃଷ୍ଣା ଆଉ ମେଘ୍ନା, ମେଘ୍ନା ଆଉ କୃଷ୍ଣା, ଆରେ ବା, ଦୁଇ ଜଣଙ୍କର ଆଜିର ଯେଉଁ ଭକ୍ତିଭଜନର ଯୁଗଳବନ୍ଦୀ, ନିଶ୍ଚିତ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ନେବ ଭାବରେ ଭାବରେ ବାନ୍ଧି, ଏତିକି କହିବି। ଆଉ ଏ ଦ୍ୱୈତ ସଙ୍ଗୀତଟାକୁ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ହେଇଛି, ନମିତାଙ୍କର ଗୀତକୁ ଗୋଟେ ନୂଆ ଛନ୍ଦରେ ଓଡ଼ିଆ ଆମ ଦର୍ଶକମାନେ ଅନୁଭବ କରିବେ ତାକୁ, ଏଥିପାଇଁ ବହୁତ ଖୁସି ଲାଗୁଛି। ଦୁଇ ଜଣଙ୍କ ବହୁତ ବଢ଼ିଆ ସିଙ୍ଗର, ଆଉ ୱି ଆର୍ ପ୍ରାଉଡ଼୍ ଯେ ଏମିତି ସିଙ୍ଗରମାନେ ଏଠି ତିଆରି ହେଉଛନ୍ତି, ଆଉ ଏଇ ଲେବେଲ୍କୁ ଆସିଗଲା ପରେ ତାଙ୍କର ଭବିଷ୍ୟତ ଅଟୋମେଟିକାଲି ଉଜ୍ଜଳ ହେଇଯାଉଛି, ସେମାନେ ନିଜେ ନିଜେ ଗୋଟେ ସିଙ୍ଗର ହେଇଯାଉଛନ୍ତି, ଏଇ ଗୋଟେ ଭାରି ଖୁସିର କଥା। ଥ୍ୟାଙ୍କ ୟୁ, ଦୁଇ ଜଣଙ୍କୁ ଧନ୍ୟବାଦ। ଥ୍ୟାଙ୍କ ୟୁ, ବହୁତ ବହୁତ ଧନ୍ୟବାଦ ସାର୍। ମନ୍ମଥ ସାର୍, କ'ଣ କହିବେ ମେଘ୍ନା ଆଉ କୃଷ୍ଣାଙ୍କର ଉଭୟଙ୍କର ପରଫର୍ମାନ୍ସକୁ ନେଇକରି? ମୁଁ କହିବିନି, ଟିକେ କହିଦିଅନ୍ତୁ, ମୁଁ ଗାଇବି। ଆରେ ବା, ନାଲିଆକୁ ଯୋଡ଼ି କାଳିଆ ଭାରି ବଢ଼ିଆ ଲାଗିଲା, ଦୁଇ ଜଣଙ୍କର ଗାଇବା ମନ କିଣିଲା ଜମିଲା। ଗୀତାପା କ'ଣ କହିବେ ମେଘ୍ନା ଆଉ କୃଷ୍ଣାଙ୍କର ପରଫର୍ମାନ୍ସକୁ ନେଇକରି? କୃଷ୍ଣା ଆଉ ମେଘ୍ନା ବହୁତ ବଢ଼ିଆ ଗାଇଲେ, ଦିଅଣଙ୍କର ଭଏସ୍ ମୋତେ ବହୁତ ଭଲ ଲାଗିଲା, ଭାବଭକ୍ତି ବି ଥିଲା। ଗୋଟିଏ କେବଳ କୃଷ୍ଣାର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ତା'ର ଗୋଟେ ମାନେ ସିଙ୍ଗିଂରେ ଯେ ଗୋଟେ ଭର୍ସାଟାଇଲିଂ ଅଛି, ମାନେ ଗୋଟେ ଷ୍ଟାଇଲିଶ୍ ଭଏସ୍ ତା'ର, ମାନେ ଫ୍ୟୁଚର୍ ତା'ର ବ୍ରାଇଟ୍ ଜଣାପଡ଼ୁଛି, ସବୁ ଟାଇପ୍ର ଗୀତ ସେ ଗାଇପାରିବ। ଆଉ ମେଘ୍ନା ତ ଗୋଟେ ଛୋଟ ପିଲା ପାଇଁ, ବର୍ତ୍ତମାନ ତାକୁ ମାତ୍ର 11 ବର୍ଷ ଅଛି, 18 ବର୍ଷରେ ପହଞ୍ଚିଲା ବେଳକୁ ତା'ର ବି ସେଭଳିଆ ହେଇଥିବ ବୋଲି ମୋର ମାନେ ବିଶ୍ୱାସ ଅଛି। ଅଲ୍ ଦ ଭେରି ବେଷ୍ଟ ଟୁ ବୋଥ୍ ଅଫ୍ ୟୁ।
बहुत बहुत धन्यवाद गीता आपा। अच्छा एबे वर्तमान समय आसी मार्क्स मार्क्स जानिबा जानिबा आज्ञा श्रीकांत गौतम सर आपन पाखरु आसीबा मेघनांक पई आपन केते मार्क दउछन्ते सेवेन पॉइंट फाइव बहुत बढ़िया तृष्णा को आपन केते मार्क दउछन्ते सेवेन थैंक यू सर वेरी नाइस बहुत बढ़िया मनमोहन सर आपन मेघना को केते मार्क दउछन्ते थैंक यू सर सेवेन वाओ बहुत बढ़िया आउ तृष्णा को आपन केते मार्क दउछन्ते 7.5 अति सुंदर गीता बाबा आपन केते मार्क मेघना को दउछन्ते 7 बहुत बढ़िया आ उत्कृष्ण को आपन केते मार्क दउछन्ते 7.5 हमें कही परिबा बढ़िया मार्क्स आपण दि जण पाई सारी चंती तो दि जण को बहुत बहुत अभिनंदन किंतु कौन घटिबा शेषर जाना पड़िबो एवं अनुरोध करिबे आपण ते दि जण को निज निज जागा को जीवा पाई बहुत बहुत धन्यवाद सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई टाटा प्ले चैनल नंबर 1757 एयरटेल डीटीएच चैनल नंबर 600 डिश टीवी चैनल नंबर 1311 सन डायरेक्ट चैनल नंबर 657 डीटूएच चैनल नंबर 1715 को आज ही विजिट करंतु ओडिशार समस्त केबल नेटवर्क रे मध्य सिद्धार्थ टीवी उपलब्ध आपण टीवी परदारे सिद्धार्थ टीवी देखि पारु नथिले निज केबल किंबा डीटीएच ऑपरेटर को शीघ्र जोगाजोग करंतु।